ଏଇଟା କେତେ ଗ୍ରାମ 3 ଗ୍ରାମ 210 ମିଲି 3 ଗ୍ରାମ 210 ମିଲି ହଁ ଆଉ ଦାମ କେତେ 26,280 ଏଇଟା କେତେ ଗ୍ରାମ ଅଛି 2 ଗ୍ରାମ 950 ମିଲି 2 ଗ୍ରାମ 950 ମିଲି ଦାମ ଆସିଛି 24,165 ଆଉ ଏଇଟା ଏଇଟା ଅଛି 3 ଗ୍ରାମ 270 ମିଲି 3 ଗ୍ରାମ 270 ମିଲି ଦାମ ଆସି ଯିବ 26,780 ଟଙ୍କା ପଡ଼ିଯିବ ନାଇଁ ଆଜି ଦେଖିବେ ଆପଣ ତିନି କନ୍ୟାଙ୍କୁ ଦେଖିବେ ନା ବାଲି ଦେଖିବେ ଫ୍ୟାସନ୍ ବାଲି ଷ୍ଟାଇଲ୍ ବାଲି ଏଇଟା କ'ଣ କାନରେ ଯେଉଁଟା ପିନ୍ଧୁଛ ତାକୁ କ'ଣ ବାଲି କହନ୍ତି ତ ମ୍ୟାଡ଼ାମ୍ ଆଉ ଇଏ ଯେଉଁ ଆମର ଫୁଲମଣି ପିନ୍ଧୁଛନ୍ତି ତାକୁ ବି ବାଲି କହନ୍ତି ଆଉ ଆକୁ ବି ବାଲି କହନ୍ତି ସିମେଣ୍ଟ ଫିମେଣ୍ଟ କିଛି ନାହିଁ ଇଏ ଦେଖ କାନରେ ବାଲି ଆମେ କେତେ ଗୋଟେ 2 ଗ୍ରାମରୁ ଦେଖେଇବା ଆରମ୍ଭ କରିଦେଇଛେ ବୋଧେ ନାଇଁ 10 ଗ୍ରାମ 12 ଗ୍ରାମ ପର୍ଯ୍ୟନ୍ତ ଦେଖେଇ ଦେଇଛୁ ଆଉ କୋଉଠି ଦେଖେଇଛୁ ମ୍ୟାଡ଼ାମ ଏଇଟା ଦ୍ୱାରିକା ଜୁଏଲର୍ସ ବୁଢ଼ା ରାଜା ପ୍ରଧାନପଡ଼ା ସମ୍ବଲପୁରରୁ ଦେଖେଇଛୁ ଦଶହରା ପାଇଁ ତୁମେ ବର୍ତ୍ତମାନ ଡିସକାଉଣ୍ଟ ଫିସକାଉଣ୍ଟ ତ ଦେଉଛ କେତେ 800 ଟଙ୍କା ଭିତରେ ଆସିଯାଉଛି ତମର ତାପରେ ପୁଣି ଦବ ଡିସକାଉଣ୍ଟ ହଁ ଏକ୍ସଟ୍ରା 5% ଦେଇଦେବେ ଆଉ ଏଇଗୁଡ଼ାକ ଯେଉଁ ଯଦି ନେବେ ପଛରେ କେବେ ଫେରେଇବେ ତ କ'ଣ କରିବେ 100% ଏକ୍ସଚେଞ୍ଜ ଭାଲ୍ୟୁ ଦେବେ ଦେବେ ସବୁ ତ ହଁ କହୁଛନ୍ତି ଦିଆ ହେଉଛି ମାନେ ପୁରା ପେପର ଫେପରରେ ବାହାରିଲାଣି ଟିଭି ଫିଭିରେ ଦେଲାଣି ହେଲା ହଁ ତ ଗୋଟେ କାମ କରିବା ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ତାଙ୍କୁ ରିକ୍ୱେଷ୍ଟ କରିଦେବ କ'ଣ ରିକ୍ୱେଷ୍ଟ କରିଦେବ ସମସ୍ତଙ୍କୁ ଜଣେଇବ ନମସ୍କାର ଏଗୁଡ଼ା କ'ଣ ହ୍ୟାଙ୍ଗିଂ ବାଲି ଏଇଟା ପିନ୍ଧିବେ କେଉଁମାନେ ଷ୍ଟାଇଲ୍ ବାଲି ମାନେ ପିନ୍ଧିବେ ଓଜନ କେତେ ଅଛି 4,720 ମିଲି ଦାମ କେତେ ପଡ଼ିବ 38,575 ସୁନା ରେଟ୍ କେଉଁଠି କେତେ ଅଛି 70,890 ମିଳୁଛି କେଉଁଠି ଏଇଟା ଦ୍ୱାରିକା ଜୁଏଲର୍ସ ବୁଢ଼ା ରାଜା ପ୍ରଧାନପଡ଼ା ସମ୍ବଲପୁରରୁ ଆମେ ଦେଖଉଛେ କ'ଣ ଏଇଟା ବାଲି ଆଉ ଦେଖେଇବାରେ ସାହାଯ୍ୟ କିଏ କରୁଛନ୍ତି ଝୁନୁ ମ୍ୟାଡ଼ାମ୍ ଆଉ ବବି ମ୍ୟାଡ଼ାମ୍ କରୁଛନ୍ତି ସାହାଯ୍ୟ ଦେଖଉଛୁ ବାଲି ଆଉ ଦାମ ପଡ଼ିବ 38,575 ଆଉ ଗୋଟେ ଦିଅ ଇଏ କି ବାଲି ଏଇଟା ବି ହ୍ୟାଙ୍ଗିଂ ଫ୍ୟାନ୍ସିର ଫ୍ୟାନ୍ସିର ବାଲି ତିନିଟା ଗୋଲ ଗୋଲ ହେଇକିରି ଅଛି ଆଉ ଓଜନ କେତେ ଅଛି 5,760 ମିଲି ଦାମ କେତେ ପଡ଼ିବ 47,040 ଏଇଟା ଓଜନ ଅଛି ତାର 3,60 ମିଲି 3,60 ମିଲି 3,60 ମିଲି ଏଇଟା ଫେନ୍ସିରେ ଯିବ ହ୍ୟାଙ୍ଗିଂ ଅଛି
ହେଙ୍ଗିଙ୍ଗ ଅଛି କେତେ ଟଙ୍କା ପଡିବ 25,060 ଟଙ୍କା ତାପରେ ଏଇଟା ଦେଖୁନ ଏଇଟା କ'ଣ କି ବାଲି ଏଇଟା ଏଇଟା ଖାଲି ବାଲି ହଁ ସିମେଣ୍ଟ ଫିମେଣ୍ଟ ଏଥିରେ କିଛି ମିଶିନି ଆଚ୍ଛା ଏଇଟା ଓଜନ କେତେ ଅଛି 5 ଗ୍ରାମ 100 ତୁମେ ଗୋଟେ ଗ୍ରାମ 2 ଗ୍ରାମର ଦେଖେଇ ପାରିବନି ମୋତେ ତମ ପାଖରେ ଅଛି ନା ନାହିଁ ଏଇଟା ଦାମ କେତେ ପଡ଼ିବ 41,670 ଏଇଟା କେତେ ଗ୍ରାମ ଅଛି 4 ଗ୍ରାମ 80 ମିଲି ଦାମ ଦାମ କେତେ ପଡିବ ଚବିଶ ହଜାର ଆଠଶହ ପଞ୍ଚାନବେ ଏଇଟା କେତେ ଗ୍ରାମ ଅଛି 2 ଗ୍ରାମ 980 ମିଲି କେତେ ଟଙ୍କା ପଡିବ 24,405 3 ଗ୍ରାମ 800 ମିଲି ଅଛି ଦାମ ପଡିବ 31,165 ଏଇଟା କେତେ ଗ୍ରାମ ଅଛି 3 ଗ୍ରାମ 510 ମିଲି ଦାମ ପଡ଼ିବା 28,720 ଏଇଟା କେତେ ଗ୍ରାମ ଅଛି 3 ଗ୍ରାମ 280 ମିଲି କେତେ ଟଙ୍କା ପଡ଼ିଯିବ 26,850 ଏଇଟା ହେଉଛି ନ୍ୟୁ ଡିଜାଇନର ବାଲି କେତେ ଗ୍ରାମ ଅଛି 3 ଗ୍ରାମ 90 ମିଲି କେତେ ଟଙ୍କା ପଡ଼ିବ 25,300 ଏଇଟା 4 ଗ୍ରାମ 120 ମିଲି ପତ୍ର ବଢ଼ିଆ ହେଇଛି ତ ବଢ଼ିଆ ଡିଜାଇନ ହେଇଛି କେତେ ଟଙ୍କା ପଡ଼ିବ 33,690 ଟା ଛାଡ଼ି ଦଉଛ କି କାହିଁକି ଏଇଟା କେତେ ଗ୍ରାମ ଅଛି 3 ଗ୍ରାମ 830 ମିଲି ଦାମ କେତେ ପଡ଼ିବ 31,325 ଆଉ ଏଇଟା 3 ଗ୍ରାମ 900 ମିଲି ବଢ଼ିଆ ଅଛି ଡିଜାଇନ ଗୁଡ଼ାକ ଦେଖନ୍ତୁ ପାଖରୁ ପୁରା କେତେ ଟଙ୍କା ପଡ଼ିଯିବ ଏଇଟା 31,895 ଏଇଟା କେତେ ଗ୍ରାମ ଅଛି 3 ଗ୍ରାମ 390 ମିଲି 3 ଗ୍ରାମ 390 ମିଲି ଦାମ ପଡ଼ିବ 37,745 ଏଇଟା କେତେ ଗ୍ରାମ 3 ଗ୍ରାମ 200 ମିଲି 3 ଗ୍ରାମ 200 ମିଲି ଦାମ ପଡ଼ିବ 26,200 ଏବେ ଆମେ ଦେଖେଇଦେବା ଟିକଟକ୍ ବାଲି ଏବେ ଦେଖିବା ଟିକଟକ୍ ବାଲି ଟିକଟକ୍ ବାଲି ପିନ୍ଧିବେ ଫ୍ୟାସନ୍ ବାଲି ନା ଷ୍ଟାଇଲ୍ ବାଲି ଦିଅ ମୋ ହାତକୁ ଦେଲେ ସିନା ମୁଁ ଦେଖିବି ଖାଲି 2 ଗ୍ରାମ 2 ଗ୍ରାମ କହୁଥିବ ଆମେ କେମିତି ଜାଣିବୁ ଏଇଟା କେତେ ଗ୍ରାମ ଅଛି 2 ଗ୍ରାମ 850 ଅଛି କତ ଦାମ 23,350 ତେଇଶ ହଜାର ତିନିଶହ ପଚାଶ ଏଇଟା ହେଉଛି 3 ଗ୍ରାମ 40 ମିଲି
तीन ग्राम चालीस मिली एथरे मयूर अछि न्यू डिजाइन रे सब कास्टिंग रे अछि केते टा पडियो 24,895 केटा 2 ग्राम 800 मिली अछि बढ़िया डिजाइन हि छि 22,940 एटा 2 ग्राम 690 दाम केते पड़ियो दाम आसी जीवा एटा 22,000 22,000 एटा केते ग्राम अछि 3 ग्राम 50 मिली 3 ग्राम 50 मिली केते टा पड़ियो 24,975 एटा केते ग्राम अछि 2 ग्राम 980 मिली केते टा पड़ियो आसीबा 24,400 एटा 2 ग्राम 490 मिली पड़ी गला मो हाथरु एटा आपण नेबे बोधे हो तर दाम आसीबा 20,420 2 ग्राम 970 मिली तर दाम आसी जीबा 24,325 आज्ञा एटा केते ग्राम चाची 3 ग्राम 110 मिली 3 ग्राम 110 मिली एटा एटा नुह एटा 2 ग्राम 970 मिली अच्छा एटा एटा होची 3 ग्राम 110 मिली 110 मिली केते टंका 25,000 आउ एटा एटा होची 2 ग्राम 860 मिली 2 ग्राम 860 मिली केते टंका पड़ियो 3 ग्राम 210 मिली दाम केते 26,280 एटा केते ग्राम अछि 2 ग्राम 950 मिली दाम 24,165 आउ एटा एटा छै 3 ग्राम 270 मिली 3 ग्राम 270 मिली दाम आसे जीवो 26,780 26,780 टका पड़ जीवो नै एटा केते ग्राम अछि 2 ग्राम 870 दाम केते पड़ियो 23,380 आ एटा एटा केते एटा सर 3 ग्राम 20 मिली 3 ग्राम 20 मिली दाम दाम पड़ेगा 24,590 24,590 आउट दियो एटा गोटे बढ़िया स्टाइल रो तो ही ची बढ़िया स्टाइल रो ही ची केते ग्राम अच्छे एटा 3 ग्राम 300 केते दाम पड़ियो 27,000 एटा एटा रेट अछि 4 ग्राम 880 4 ग्राम 880 अछि केते दाम पड़ियो 39,850 एटा केते ग्राम अछि 2 ग्राम 510 मिली केते टा पड़ियो 20,565 एटा केते अछि
2 ग्राम 470 दाम केते दाम 20,240 एटा उडा कोना नोआ स्टाइल रहै छी आइ गे सर एटा 5 ग्राम 340 छी एटा भी टिकटॉक वाली हां टिकटॉक वाली 5 ग्राम रो छी एटा कतो दाम ଏଇଟା ଗୋଟେ କ'ଣ ସେ ଟାଗ୍ ଲାଗିଲାଟା ମୋତେ ଧରେଇ ଦେଇଛନ୍ତି ନିଅ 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 ସେଇଟା ନିଅ ଏଇଟା କେତେ ଗ୍ରାମ 4 ଗ୍ରାମ 850 କେତେ ଦାମ ପଡ଼ିବ 39,600 ଏଇଟା 6 ଗ୍ରାମ 750 କେତେ ଟଙ୍କା ପଡ଼ିବ 55,060 ପଡ଼ିବ ଏଇଟା କେତେ ଗ୍ରାମ ଅଛି 5 ଗ୍ରାମ 980 କେତେ ଟଙ୍କା ପଡ଼ିବ 48,800 ଏଇଟା ସାତ ଗ୍ରାମ 40 ମିଲି ଝୁମକା ଡିଜାଇନରେ ବାଲି କେତେ ଦାମ 57,420 ଏଇଟା ପୁରା ଝୁମକା ଡିଜାଇନରେ ଅଛି 6 ଗ୍ରାମ 660 ଦାମ କେତେ 6 ଗ୍ରାମ 850 କେତେ ଟଙ୍କା 55,875 ଏଇଟା କେମିତି ହେଇଛି କୁହନ୍ତୁ ମୋତେ ଇଏ ପୁରା ଆମର ଦେଶୀ ଷ୍ଟାଇଲରେ ଅଛି 540 ମିଲିଆ ଦେଖ ଆ ଭିତରେ ଆସିକିରି ଆଲାଦିନ ଠିଆ ହେଇଗଲେଣି ସିଏ କୁଆଡ଼େ ପଳେଇଲା ଝୁନୁ ଓହୋ ଦେଖ ଝୁନୁ କୁଆଡ଼େ ପଳେଇଲାଣି ମୁଁ ଏଇଟା ଦେଖାଉଛି ଆପଣଙ୍କୁ ମୁଁ ଆଉ ଜାଣିପାରୁନି ଏଇଟା ଦାମ କେତେ ପଡ଼ିବ କହିଲ 77,760 ଏଇଟା କେତେ 7 ଗ୍ରାମ 10 ମିଲି 57,180 ଏଇଟା 7 ଗ୍ରାମ 720 ମିଲି କେତେ ଟଙ୍କା ପଡ଼ିଯିବ ଏଇଟା 62,955 ଏଇଟା କ'ଣ ବିରାଟ ବଡ଼ ସାଇଜ୍ର ଅଛି ଗୋଟେ 8 ଗ୍ରାମ 300 କେତେ ଟଙ୍କା ପଡ଼ିବ 66,670 ମାନେ 67,000 ଏଇଟା କ'ଣ ଅଛି ଏଇଟା ଚନ୍ଦ୍ର ଲୋକରୁ ଆସିଛି ଭଳିଆ ଲାଗୁଛି ମୋତେ 16 ଗ୍ରାମ 60 ମିଲି 16 ଗ୍ରାମ 60 ମିଲି ଅଛି 130,800 ଟଙ୍କା ପଡ଼ିଯିବ ଏଇଟା 130,800 ଟଙ୍କା ପଡ଼ିଯିବ ରେ 130,800 ଟଙ୍କା ପଡ଼ିଯିବ ଏଇଟା 5 ଗ୍ରାମ 990 ଦାମ କେତେ 4 ଗ୍ରାମ 440 କେତେ ପଡ଼ିଯିବ 36,270 ଏଇଟା କେତେ 5 ଗ୍ରାମ 100
दाम कत 41,640 41,410 ठीक अच्छे आउट दियो एटा 5 ग्राम 870 कते टा पड़ियो 47,900 एटा एटा प्लेन टा अच्छे पूरा 3 ग्राम 630 दाम कते 29,680 एटा गोटे पूरा आइछि एटा कोन हाथ रे चूड़ी करी के भी पिंदले भी चलिबो अच्छा हैं एटा रे लगैलो कान रे टिके देखियो माने खाली थोइलो केते दर दूर पर्यंत आछि देखियो नै देखो ए तो बेको पर्यंत पळे आछि जे ठीक अछि केते ग्राम अछि एटा 11 ग्राम अछि सर लीड पड़वा 89,640 89 माने 89,640 आउ एटा झुल्लू छी गोटा कोन एतिरे झरा छी झरा अछि हो केते ग्राम अछि एटा एकदम सर 13 ग्राम 690 13 ग्राम 690 दाम केते पड़ो 11,525 आमे सबु देखे देले सबु देखे देले ओ मझे पलै आसिले अलादीन मैडम आ जाउ साज्य कर देले झुनु मैडम तो कुआडे पळेले आ बॉबी मैडम अछंदे नै हां ठीक अछि एड रखि दवा समस्त को जणि दवा नमस्कार नमस्कार सरे सनि सा सरे सनि सा सरे सनि सरे सनि सा सरे सनि सा सरे सनि पगनि सा धनि सरे घर घर सरे सनि सा